শিক্ষালোক ইউটুব চানেল কু তুমি স্বাগত পিলা মানে আজিৰ ভিডিঅ'ৰে আমাৰ নৱম শ্ৰেণী ওড়িয়া ব্যৰণৰ ষষ্ঠ অধ্যায় যি অঁ তদ্ধিত সেই তদ্ধিতৰ অনুশীলনী বিষয়ে আমি আজি আলোচনা কৰিব তাৰপিছত প্ৰথম প্ৰশ্ন অঁ ক' নদ্ধিত প্ৰত্য কাহ কোৱা যায় উদাহৰণসহ বুজাই দিয়ে তাৰ উত্তৰটি হ'ব ক' পাৰে দেখ কণ আমাৰ হ'ব ন ভিন্ন ভিন্ন অৰ্থৰে শব্দ সৈতে যে সবু ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ ସେହି ପ୍ରତ୍ୟୟକୁ ଆମର ତଧିତ ପ୍ରତ୍ୟୟ କୁହାଯାଏ ଯେମିତି ଉଦାହରଣ ଦେବା ଆମେ ଶିଶୁଯୁକ୍ତ ଅ ସେମାନେ ଶୈଶବ ପିଲାମାନେ ଦେଖ ଏଠି ଶିଶୁ ଶବ୍ଦଟି ହେଲା ଶବ୍ଦ ଶିଶୁଟା ହେଲା ଶବ୍ଦ ଏଥିରେ ଅ ଟା ପ୍ରତ୍ୟୟ ଯୋଗ କରାଯାଇଛି ତେଣୁ ଶିଶୁଯୁକ୍ତ ଅ ହେଲେ ଶୈଶବ ଶୈଶବଟି ହେଲା ଆମର କ'ଣ ନା ତଦ୍ଧିତ ଶବ୍ଦ ତାପରେ ଆସିଲା ଦୁଇ ନମ୍ବର ପ୍ରଶ୍ନ ଦୁଇ ନମ୍ବର ପ୍ରଶ୍ନ କ'ଣ ଅଛି ସୂଚନା ଅଛି ଯେ ନିମ୍ନଲିଖିତ ପଦ ଗୁଡ଼ିକରେ ବ୍ୟବହୃତ ହୋଇଥିବା ଆମର କ'ଣ ନା ପ୍ରତ୍ୟୟଗୁଡ଼ିକ ଚିହ୍ନା ଅର୍ଥାତ୍ ଆମ ଯେଉଁ ଶବ୍ଦ ଏଠି ଦିଆଯାଇଛି ସେଥିରେ କ'ଣ କ'ଣ ପ୍ରତ୍ୟୟ ବ୍ୟବହାର କରାଯାଇଛି ଯେମିତିକି ଆମେ କହିପାରିବା କ'ଣ ହେଇଛି ପ୍ରଥମେ କୁଳୀନ ଏଥିରେ ଇନ ପ୍ରତ୍ୟୟ ବ୍ୟବହାର କରାଯାଇଛି ସେହିଭଳି ପାଶବ ପାସବ ତହିତ ଶବ୍ଦରେ ପ୍ରତ୍ୟୟ ଅଛି କ'ଣ ଅପ୍ରତ୍ୟୟ ପଶୁ ଅବାସବ ତାପରେ ଆସିଲା ମାରୁତ ମାରୁତ ହେବ କ'ଣ ନା ମରୁତ ଯୁକ୍ତ ଅ ତେଣୁ ଅପ୍ରତ୍ୟୟ ବାନ୍ଧବରେ ହେବ ସେଭଳି ଅପ୍ରତ୍ୟୟ ଏବଂ ପାବନୀରେ ଆମର ହର୍ଷୋଇ ପ୍ରତ୍ୟୟ ଆସିବ ତାପରେ ଏପଟେ ଅଛି ଆମର କ'ଣ ନା ଆତ୍ମୀୟ ଆତ୍ମୀୟ ହେବ ୟ ପ୍ରତ୍ୟୟ ଚାଣକ୍ୟ ଜ ପ୍ରତ୍ୟୟ ଯେମିତି ଆମେ ଚାଣକ ଯୁକ୍ତ ଜ ସେମାନେ ଚାଣକ୍ୟ ସେମିତି ତାଲ ବି ହେବ ତାଳୁଯୁକ୍ତ ଜ ଜ ପ୍ରତ୍ୟୟ ତାପରେ ଶ୍ରେଷ୍ଠ ହେଲା ଇଷ୍ଟ ତାର ପ୍ରତ୍ୟୟ ହେଲା ତାର ଗଠନଟା କେମିତି ହେବ ନା ପ୍ରଶସ୍ୟ ଯୁକ୍ତ ଇଷ୍ଟ ସେମାନେ ଶ୍ରେଷ୍ଠ তাপরে ঘণ্টি হব কোণ ঘট্ট ই ঘন্টি এটি ইটা হলো প্রত্যয় এবং মূল্য মূলযুক্ত ইয়া ইয়া হল প্রত্যয় মূল্য শব্দ তাপরে তিন নম্বর প্রশ্ন আমার অনেক পিলা মানে আমি দেখবা যে নিম্নলিখিত পদগুড়ি করে ব্যবহৃত হয়ে আমার শব্দগুড়ি লেখ বর্তমানে আছে ধার্মিক এতে পদ কণ ধর্ম কমিটি গঠন হয়েছি না ধর্মযুক্ত ধার্মিক সেমি কৌরব হল কুরু অকৌরব সেমতি পাটব হেলা পটু অ পাটব সেমতি আমার দাঁতরী হব দাঁত উরী দাঁড়িয়ে দাঁত উরা সেমতি ভূমি অ ভৌম ভূমি অবর ভৌম তাপরে আসলাম প্রাজ্ঞ প্রজ্ঞা অ প্রাজ্ঞ তাপরে আমরা আসিলা বৈদ্য বিদ্যা ପ୍ରାଦେଶିକ ହେଲା ପ୍ରଦେଶଯୁକ୍ତ ଇକ ପ୍ରାଦେଶିକ ଏଇଠି ପିଲାମାନେ ଆମେ ମନେ ରଖିବା ଇକ ପ୍ରତି ଯଦି ବସିବ କୌଣସି ଶବ୍ଦରେ ତାହେଲେ ଏ ଯେଉଁ ପ୍ରଥମ ଶବ୍ଦ ଥିବ ଏଇଟା ହର୍ଷ ଥିରେ ଆମେ ଦୀର୍ଘ ହୋଇଯିବ ପ୍ରଦେଶ ଇକ ପ୍ରାଦେଶିକ ଶରୀର ଏକ ଶାରୀରିକ ତା'ପରେ ଫେନିଳ ଫେନିଳର ଶବ୍ଦ ହେଲା କ'ଣ ନା ଫେନ ଫେଣ ଆମେ କରିବା ତା'ପରେ ଜ୍ୟେଷ୍ଠର ଆମର ଶବ୍ଦ କ'ଣ ହେବ ନା ବୃଦ୍ଧ ତାପରେ ବେଠି ବେଠିରେ କ'ଣ ହେବ ବେଠିଆ ବେଠିଆ ଶବ୍ଦରେ ଆମର ତୈତ ଶବ୍ଦରେ ତା'ର ଶବ୍ଦ ହେଉଛି କ'ଣ ନା ବେଠି ଯୁକ୍ତ ଆ ବେଠିଆ ସେମିତି କାଠିଆରେ କ'ଣ କାଠି କ'ଣ ହେବ ନା କାଠ ଇ କାଠି ସେମିତି ଆମର ଖେଳାଳି ହେବ ଖେଳ ଯୁକ୍ତ ଆଳି ସେମିତି ମଧୁର ମଧୁରିଆ କ'ଣ ହେବ ନା ତାର ଶବ୍ଦ ହେଲା ମଧୁରୀଟା ହେଲା ଆମ କେଉଁ ଶବ୍ଦ ତୈତ ଶବ୍ଦ ଏବଂ ମଧୁର ହେଲା ଆମର ଶବ୍ଦ ଆଉ ମଧୁର ଇଆ ହେଲେ ମଧୁରୀଆ ତାର ଗଠନଟି ହେବ ମଧୁର ଯୁକ୍ତ ଇଆ ମଧୁରିଆ ତେଣୁ ମଧୁର ହେଲା ଶବ୍ଦ ଇଏ ହେଲା ତୈତ ପ୍ରତ୍ୟୟ ଆଉ ମଧୁର ଏଇଟା ହେଲା ତୈତ ଶବ୍ଦ ତାପରେ ପିଲାମାନେ ଆମେ ଦେଖିବା ଚାରି ନମ୍ବର ଚାରି ନମ୍ବର କ'ଣ ସୂଚନା ନା ଏକ ପଦରେ ପ୍ରକାଶ କର ଏଠି ଆମେ ଦେଖିବା ପ୍ରଥମେ ଅଛି ପୁଷିଆ ନକ୍ଷତ୍ର ଯୁକ୍ତ ମାସ ହେଲା ପିଲାମାନେ ପୌଷ ମାସ ଶଙ୍ଖା ଦୁଇର ଶଙ୍ଖା ବିକିବା ବ୍ୟବସାୟ ଯାହାର ତାକୁ କହିବା ଶଙ୍ଖାରୀ ତାପରେ ଦଶରଥଙ୍କର ପୁତ୍ର ତାଶରଥୀ ବନରୁ ଜାତ ବନ୍ୟ ପୁରୋହିତଙ୍କର କର୍ମ ପୌରୋହିତ୍ୟ ସୁନ୍ଦର ଭାବ ସୌନ୍ଦର୍ଯ୍ୟ ଭୟ ଅଛି ଯାହାର ସେ ହେଲା ଭୟାଳୁ ପାହାଡ଼ରୁ ଜାତ ପାହାଡ଼ିଆ ତାପରେ ପିଲାମାନେ ଆମର ହେଉଛି ପାଞ୍ଚ ନମ୍ବର ପ୍ରଶ୍ନ ଏଥିରେ ସୂଚନା ଅଛି ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ ଅର୍ଥ ଆମର ସୂଚନା ଅଛି କ'ଣ କେଉଁ ଅର୍ଥରେ ନା ପ୍ରଥମେ ସମୂହ ଅର୍ଥରେ ଅପତ୍ୟ ଅର୍ଥରେ ଅଭ୍ୟାସ ଅର୍ଥରେ ସମୂହ ଅର୍ଥରେ କ'ଣ ଦିଆହେଇଛି ନା ଆଳିପ୍ରତ୍ୟ ତେଣୁ ସମୟ ସମୂହ ଅର୍ଥରେ ଆଳିପ୍ରତ୍ୟର ଆମ ଯୋଡ଼ିଏ ଉଦାହରଣ ହେଲା କ'ଣ ନା ଦୀପାଳି ଏବଂ ଚୈତାଳି ତାପରେ ଅପତ୍ୟ ଅର୍ଥରେ ଏ ଅପ୍ରତ୍ୟ ହେଲେ କ'ଣ ହେବ ଗାଙ୍ଗେୟ ଗଙ୍ଗା ଯୁକ୍ତ ଏୟ କନ୍ତେୟ କୁନ୍ତି ଯୁକ୍ତ ଏୟ ସେମିତି ଅଭ୍ୟାସ ଅର୍ଥରେ ଉଆ ମିଛଯୁକ୍ତ ହୁଆ ମିଛୁଆ ଖଚଯୁକ୍ତ ହୁଆ ଖଚୁଆ ମାଡ଼ ଯୁକ୍ତ ହୁଆ ମାଡ଼ୁଆ ମାଡ଼ୁଆ ତାପରେ ଆମର ଆସିବ ବ୍ୟବସାୟ ଅର୍ଥରେ ବ୍ୟବସାୟ ଅର୍ଥରେ କ'ଣ ଆସିବ ନା ରା ପ୍ରତ୍ୟ ପାନଯୁକ୍ତ ରା ପାନରା କାଚଯୁକ୍ତ ରା କାଚୁରା କାଚରା ଆଉ ଖଡ଼ୁ ଖଡ଼ୁଯୁକ୍ତ ରା ଖଡ଼ୁରା ତାପରେ ଆମର ଆସିଲା ଅଧିକାର ଅର୍ଥରେ ଅଧିକାର ଅର୍ଥରେ ବାଲା ପ୍ରତ୍ୟ ଆସିବ କ'ଣ ଜମିଯୁକ୍ତ ବାଲା ଜମିବାଲା ଘରଯୁକ୍ତ ବାଲ୍ଲା ଘରବାଲା তাপরে আমরা আসিলা বৃত্তি অর্থে ই প্রত্যয় চাকর ই সমানে চাকি ডাক্তর ই ডাক্তারী মুক্তার ই মুক্তি হ্যাঁ তাপরে আসা যোগ্য অর্থের জ প্রত্যয় দণ্ডর যোগ্য হল দণ্ড কমিটি না দণ্ডযুক্ত জ বধর যোগ্য বধ কমিটি হব না যুক্ত জ পিলা মানে এইভাবে ভাবে আমি বারম্বার অভ্যাস করা যাফল আচন পৰীক্ষাৰে যেতিবলে এই প্ৰশ্নাৱলী স্থিত প্ৰশ্ন আমাৰ আচিব ত আমি তাৰ সঠিক উত্তৰ দে পাৰিবা ধন্যবাদ